ସକାଳୁ ସକାଳୁ ଟାଇଁ ଟାଇଁ ଖରା। ଭୁବନେଶ୍ୱରରେ ସକାଳ 8:30 ସୁଦ୍ଧା 32 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଜନଜୀବନ, ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଆଜିଠାରୁ ସକାଳ ସ୍କୁଲ କରାଯାଇଛି। ଖରା ପାଇଁ ଜୁସ୍ ଲସି ଦୋକାନରେ ଗହଳି ଲାଗୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ ରହିଛନ୍ତି। କବିତା, ସକାଳ 8:30 ସୁଦ୍ଧା ଯଦି 32 ଡିଗ୍ରୀ ତାହେଲେ ଅନୁମାନ କରିପାରିବା କି 12 ସୁଦ୍ଧା ଖରାର ମାନେ ତାପମାତ୍ରା କେତେ ଅଧିକ ରହିବ ଏବଂ ଗରମ କେତେ ଅନୁଭୂତ ହେବ? କବିତା, କେତେ ଯଦି ଆମେ କହିବା ରାଜଧାନୀରେ ବର୍ତ୍ତମାନ ସୁଦ୍ଧା ଟେମ୍ପରେଚର କେତେ ଅଛି ଏବଂ ଖରାକୁ ଆଖି ଆଗରେ ରଖି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେମିତିକି ଜଳଛତ୍ର କୁହନ୍ତୁ କି ମୃଦୁ ପାନୀୟ ଜଳ କଥା କୁହନ୍ତୁ, ବ୍ୟବସ୍ଥା କ'ଣ କରାଯାଇଛି? ନିହାତି ଭାବରେ ନିର୍ଭା, ଦେଖନ୍ତୁ ରାଜଧାନୀରେ ପ୍ରବଳ ଖରା, କେବଳ ରାଜଧାନୀ ନୁହେଁ ପୁରା ଓଡ଼ିଶା ବର୍ତ୍ତମାନ ସିଝୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଏବଂ ସକାଳ 8:00 ପରେ ଘରୁ ବାହାରିବା ପାଇଁ ବି ଲୋକମାନେ ମନେ କରୁନାହାନ୍ତି ଘରୁ ବାହାରିବା ପାଇଁ। ଏବଂ ଆଜି ଯାହା ତଥ୍ୟ ଆସିଛି ପାଣିପାଗ ବିଭାଗ ପକ୍ଷରୁ, ଆଜି ସକାଳ 8:00 ସୁଦ୍ଧା 32 ଡିଗ୍ରୀ ରେକର୍ଡ କରାଯାଇଛି ଦିନ ତାପମାତ୍ରା। ଏବଂ ଗତ 24 ଘଣ୍ଟା କଥା ଯଦି କହିବା, 2:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ବା 40 ଡିଗ୍ରୀ ବ୍ରସ୍ କରିଥିଲା, 40.4 ଡିଗ୍ରୀ ରେକର୍ଡ କରାଯାଇଥିଲା ଝାରସୁଗୁଡ଼ାରେ ଗତକାଲି। ଏବଂ ଭୁବନେଶ୍ୱରରେ ମଧ୍ୟ ଗତକାଲି ଯେତେବେଳେ 8:30 ସୁଦ୍ଧା 31 ଡିଗ୍ରୀ ସେଲସିୟସ୍ ରହିଥିଲା, 2:30 ସୁଦ୍ଧା 39 ଡିଗ୍ରୀ ରହିଥିଲା ଦିନ ତାପମାତ୍ରା। ଏବଂ ଏଇଭଳି ପାଗ ଆସନ୍ତା 16 ଦିନ ରାଜ୍ୟରେ ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏଇଭଳି ପାଗ ରହିବ ଏବଂ ପ୍ରଚଣ୍ଡ ରୌଦ୍ରତାପ ହେବ ଏବଂ ଯେଉଁଭଳି ଭାବରେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ସ୍ୱାଭାବିକ ତାପମାତ୍ରାରୁ ଆହୁରି 3-4 ଡିଗ୍ରୀ ତାପମାତ୍ରା ବଢ଼ିବ, ଯାହାଫଳରେ 40 ଡିଗ୍ରୀ ଅତିକ୍ରମ କରିବ ଦିନ ତାପମାତ୍ରା ବୋଲି ଆକଳନ କରାଯାଉଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ଏବଂ ଅନ୍ୟପଟେ ଯଦି କହିବା, ଗୋଟିଏ ଯାହା ପାଣିପାଗର ନିୟାମକ ଓଡ଼ିଶା ଉପରେ ରହିଛି ପ୍ରଭାବ ପଡୁଛି, ଯାହା ହେଉଛି ଘୂର୍ଣ୍ଣିବଳୟ ଗୋଟିଏ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରଭାବିତ ହେଉଛି, ଯାହାର ପ୍ରଭାବରେ ଧୀରେ ଧୀରେ କାଳବୈଶାଖୀର ପ୍ରଭାବ କମୁଥିବା ବେଳେ ଯୋଉ ଖରାର ପରିମାଣ ଅଧିକ ବଢୁଛି। କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ କବିତା, ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି? ଦେଖନ୍ତୁ, ଯେହେତୁ କାଳବୈଶାଖୀର ପ୍ରଭାବ ଓଡ଼ିଶା ଉପରୁ କମିଛି ଏବଂ ଖରା ବଢୁଛି, ଦିନ ତାପମାତ୍ରା ବଢୁଛି, ସେଥିପାଇଁ ଯାହା ଆଗାମୀ 16 ପର୍ଯ୍ୟନ୍ତ ପାଗ ଏଇଭଳିଆ ରହିବ ବା ଅଧିକ ଖରା ଅନୁଭୂତ ହେବ, 16 ପର୍ଯ୍ୟନ୍ତ ପ୍ରଚଣ୍ଡ ରୌଦ୍ରତାପ ହେବ ବୋଲି ଆମେ କହିପାରିବା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ କବିତା, ରଖିଲେ ପ୍ରତିନିଧି କବିତା ସ୍ୱାଇଁ। ଆସନ୍ତା 16 ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହିବ, ତାପରେ ହୁଏତ କିଛି ତାପମାତ୍ରାରେ ପରିବର୍ତ୍ତନ ଆସିପାରେ, କିନ୍ତୁ ବର୍ତ୍ତମାନ ତତଲା କଡ଼େଇରେ ଭାଜିଅଛି ଓଡ଼ିଶା। ସକାଳ 8:30 ସୁଦ୍ଧା ଯଦି ଆମେ କହିବା ରାଜଧାନୀରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।